ବିଜେଡି କଂଗ୍ରେସ ନେତାମାନଙ୍କର ସଲା ସୁତରା ଚାଲିଛି। ପକ୍କା ପ୍ରତ୍ୟକ୍ଷ ଯୋଉ କଳା ଡାଇରୀ ଦେବ ଦେଇଛି, କଳା ଡାଇରୀରେ କୋଉ କଂଗ୍ରେସ ନେତା କୋଉ ବିଜେଡି ନେତା ମାଟିକିଆ ଚାନ୍ଦା ନେଉଥିଲେ ତାର ତଦନ୍ତ ଆୟକର ବିଭାଗ ତାକୁ ଜବାବ ଦେଇଛନ୍ତି। ନବୀନ ସରକାର କଂଗ୍ରେସ ନୀତି ତମର ଆଉ ଚଳିବ ନାହିଁ। ନବୀନ ପଟ୍ଟନାୟକ ତମର କଂଗ୍ରେସ ର ମଧୁଚନ୍ଦ୍ରିକା ଆଉ ଚଳିବ ନାହିଁ। ଆରେ କଂଗ୍ରେସ ଏମପି ଧୀର ସାହୁ ତମ ମଦ କାରବାର ବନ୍ଦ କର। ଆରେ ସେଇଥିପାଇଁ ଆମେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।